ବଡ଼ ଅଘଟଣରୁ ବଞ୍ଚିଯାଇଛନ୍ତି ସତ, ହେଲେ ଆଖି ଆଗରେ ନାଚିଯାଉଛି ସେହି ଛାତିଥର ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା 69 ନମ୍ବର ଜାତୀୟ ରାଜପଥର ଖଡ଼ଭାଗ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ମୃତକଙ୍କ ଭିତରୁ ଦୁଇ ଜଣ ପୁରୁଷ ବ୍ରହ୍ମପୁର ହଳଦିଆପଦ ଗଡ଼ସାହିର ରାଜେନ୍ଦ୍ର ବଡ଼ୁ ଓ ବାବୁ ବେହେରା ବୋଲି ଜଣାପଡ଼ିଥିବା ବେଳେ ମହିଳାଙ୍କର ପରିଚୟ ମିଳିପାରିନି। ଏପଟେ ଆହତମାନଙ୍କୁ ଉଦ୍ଧାର କରାଯାଇ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚାଲିଛି ଚିକିତ୍ସା। ହେଲେ ସେହି ସମୟର ଦୃଶ୍ୟ କେମିତି ଥିଲା, ଆହତଙ୍କ ମୁହଁରୁ ଶୁଣନ୍ତୁ ସେହି ଅଙ୍ଗନିଭା କଥା। ଆଖି ମୋର ପାଇଁ ବୋଲି ମେଡ଼ିକାଲ ଯାଉଥିଲି, ଆମ ମା ଗାଡ଼ି ସେ ଇଏ ଡ୍ରାଇଭର ସିଟ୍ ପଛ ସାଇଡ଼୍ରେ ବସିଥିଲି, ଟାଟା ମ୍ୟାଜିକ୍ ଗାଡ଼ି ଆସିକି ବସ୍ରେ ଲଗାଇଦେଲା। ହଁ, ଟାଟା ମ୍ୟାଜିକ୍ ତିନି ଜଣ ବସିଥିଲେ, ସେ ପୁରା ସେ ଗାଡ଼ି ଭିତରେ ଆମର ଯାଇଛନ୍ତି। ବସ୍ରେ କିଛି କାହା କହିନି, ଖାଲି ଯେଉଁ ମାଡ଼ ହେଇଛି ସେଥିରେ କେମିତି କହିପାରିଲି ନାହିଁ, 7-8 ଜଣ ହେଇଯିବ ବୋଧେ। ପଛ ଆମେ ଆଗେ ତ ବସିଥିଲୁ, ଆଉ ଆଗେ ବସିବା ମୋତେ ଟିକେ ମାଡ଼ ହେଲା, ଆଉ କଣ୍ଡକ୍ଟର ମାଡ଼ ହେଇଛି, ଆଉ ଡ୍ରାଇଭର କ'ଣ ମାଡ଼ ହେଇଛି ବୋଲି ଶୁଣିଥିଲି। ଏଇଠି ମୁଁ ଆସ୍କା ଆସିଲି, ଆଉ କିଏ କିଏ ଆସୁ ଆସୁଛି ଆସ୍କା ଏଇଟା ଆଜ୍ଞା ସାନ ଗାଡ଼ିଟା ଦୋଷ, ହଁ ଆସିକି ତ ବଡ଼ ଗାଡ଼ି ଲଗାଇଲା ଆଜ୍ଞା। ଆଉ ଶୁକ୍ରବାର ପ୍ରାୟ ଅପରାହ୍ନ 11 ସମୟରେ ବସ୍ଟି ଯାତ୍ରୀମାନଙ୍କୁ ନେଇ ବ୍ରହ୍ମପୁରରୁ ସୋରଡ଼ା ଅଭିମୁଖେ ଯାଉଥିଲା। ଏହି ସମୟରେ ଆସିକା ଅଭିମୁଖେ ଆସୁଥିବା ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଆଉ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏପଟେ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।